ଶୁଭଶ୍ରୀ କ୍ଲାସେସକୁ ଆମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସଭ୍ୟତା ଓ ବିଜ୍ଞାନ, ସ୍ରଷ୍ଟା ବଂଶୀଧର ସାମନ୍ତରାୟ। ସେ ଜନ୍ମ ହୁଅନ୍ତି ଅବିଭକ୍ତ କଟକ ଜିଲ୍ଲାର ପଟାମୁଣ୍ଡାଇ ନିକଟବର୍ତ୍ତୀ ବଡ଼ପଡ଼ା ଗ୍ରାମରେ। 1912 ମସିହାରେ ସେ ଜନ୍ମଗ୍ରହଣ କରନ୍ତି। ବିଲାତରୁ ଅର୍ଥାତ୍ ପାଶ୍ଚାତ୍ୟ ଜଗତରୁ ଇଂଲଣ୍ଡରୁ ସେ ଉଦ୍ଭିଦ ବିଜ୍ଞାନ ସମ୍ପର୍କରେ ଅଧ୍ୟୟନ କରି ସେ ଓଡ଼ିଶାକୁ ଆଗମନ କରନ୍ତି ଏବଂ ଓଡ଼ିଶାରେ ବିଜ୍ଞାନ ଶିକ୍ଷାର ବିକାଶ ପାଇଁ ବିଜ୍ଞାନର ଉପାଦେୟତାକୁ ବାସ୍ତବତାକୁ ସମାଜରେ ପ୍ରଦାନ କରିବା ପାଇଁ ସେ ଅଧ୍ୟାପକ ଭାବରେ ନିଯୁକ୍ତ ହୁଅନ୍ତି ଏବଂ ଶିକ୍ଷା ବିଭାଗର ବା ଶିକ୍ଷାର ବିକାଶରେ କାର୍ଯ୍ୟ ସଂସାଧିତ କରିଥାନ୍ତି ଏବଂ ରେଭେନ୍ସା କଲେଜରେ ଅଧ୍ୟକ୍ଷ ପଦ ମଧ୍ୟ ସେ ମଣ୍ଡନ କରନ୍ତି, ହେଲା କି। ଏବଂ ତାଙ୍କର ଯେଉଁ ରଚନାବଳୀ ଗୁଡ଼ିକ ରହିଛି, ପ୍ରବନ୍ଧ, କିଛି ପ୍ରବନ୍ଧ ଅଛି, ଆଉ ଶିଶୁ ସାହିତ୍ୟ ରଚନା କରିବାରେ ତାଙ୍କର ଗୋଟେ ଆଗ୍ରହତା ରହିଥାଏ। ତାଙ୍କର ପ୍ରବନ୍ଧ ଗୁଡ଼ିକ ସାଧାରଣତଃ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହେଉଥିଲା ଏବଂ ତାଙ୍କର ପ୍ରବନ୍ଧ ଦରିଆ ପାରିର ସୁନା, ଶିଶୁ ବୀଣା, ଏମିତି କିଛି ରଚନା ଆମର ଦୃଷ୍ଟିଗୋଚର ହୁଏ ବା ସେ ଉଲ୍ଲେଖ କରି ଯାଇ ଅଛନ୍ତି। ଆମେ ଯେଉଁ କଥାବସ୍ତୁ ଆଲୋଚନା କରିବା ସଭ୍ୟତା ଓ ବିଜ୍ଞାନ ସଭ୍ୟତା ଓ ବିଜ୍ଞାନ 1942 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ଏଇ ପ୍ରବନ୍ଧଟି ପ୍ରକାଶିତ ହୋଇଛି। ଏ ପ୍ରବନ୍ଧର କଥାବସ୍ତୁ ହେଉଛି ବା ମୂଳବିନ୍ଦୁ ହେଉଛି ସଭ୍ୟତାର ବିକାଶରେ ବିଜ୍ଞାନର ବିକାଶ, ବିଜ୍ଞାନର ବିକାଶରେ ସଭ୍ୟତାର ବିକାଶ, ଅର୍ଥାତ୍ ସଭ୍ୟତା ଓ ବିଜ୍ଞାନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଅର୍ଥାତ୍ ସଭ୍ୟତାକୁ ଛାଡ଼ି ବିଜ୍ଞାନ ବିକାଶ କରିପାରିବ ନାହିଁ, ବିଜ୍ଞାନକୁ ଛାଡ଼ି ସଭ୍ୟତା ଆଦୌ ବିକାଶ କରିବ ନାହିଁ। ଶରତ କୁମାର ମହାନ୍ତି ଛୋଟ ହି ସୁନ୍ଦର ପୁସ୍ତକରେ ସେ ଉଲ୍ଲେଖ କରିଥିଲେ, ସମୟ ଥିଲା ଯେତେବେଳେ କି ରହସ୍ୟବାଦ ଅର୍ଥାତ୍ ସଭ୍ୟତା କାଳ୍ପନିକ କଥାବସ୍ତୁ ସହିତ ବିଜ୍ଞାନର କ'ଣ ଥିଲା, ଘୋର ଶତ୍ରୁତା ଥିଲା। ଅର୍ଥାତ୍ ରହସ୍ୟବାଦ ଓ ବିଜ୍ଞାନ ଅହିନକୂଳ ସମ୍ପର୍କ ଥିଲା, ଘୋର ଶତ୍ରୁତା। କିନ୍ତୁ ବଂଶୀଧର ସାମନ୍ତରାୟ କୁହନ୍ତି ଯେ ନା, ବିଜ୍ଞାନ ଆଉ ରହସ୍ୟବାଦ ମଧ୍ୟରେ କ'ଣ ଅଛି, ଉତ୍ତମ ସମ୍ପର୍କ ରହିଛି। ଏ ଦୁଇଟାର ରହସ୍ୟବାଦ ଆଉ ବିଜ୍ଞାନ ଅର୍ଥାତ୍ ସଭ୍ୟତା ହଉ ବା ବିଜ୍ଞାନ ହଉ, କପୋଳ କଳ୍ପିତ କଥାବସ୍ତୁ ହଉ ବା ବାସ୍ତବତା ହଉ, ଏ ଦୁଇଟାର ମିଳନରେ ସମନ୍ୱୟରେ ସମାଜର ଉନ୍ନତି ହୁଏ। ଶରତ କୁମାର ମହାନ୍ତି ପ୍ରଥମ ପର୍ଯ୍ୟାୟରେ କହିଲେ ସିନା ରହସ୍ୟବାଦ ସହିତ ବିଜ୍ଞାନର ଅହିନକୂଳ ସମ୍ପର୍କ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦୁଇଟି ଯାକକୁ ଗ୍ରହଣ କଲେ। ଆଜି ବଂଶୀଧର ସାମନ୍ତରାୟ ମଧ୍ୟ କୁହନ୍ତି ଯେ ସଭ୍ୟତା ଏବଂ ବିଜ୍ଞାନ ଦୁଇଟି ଯାକ ନିହାତି ଦରକାର। ଆଚ୍ଛା, ସଭ୍ୟତାର ଅର୍ଥ କ'ଣ, ସଭ୍ୟତା କାହାକୁ କହିବା, ବିଜ୍ଞାନ ତ ଜାଣିଛନ୍ତି ଆପଣ, ଯାହା ନିରେଟ ବାସ୍ତବତା, ଯାହା ପ୍ରମାଣ ପ୍ରଦାନ ଦେଇପାରେ, ନିଚ୍ଛକ କଥା ବା ନିଚ୍ଛକ ବସ୍ତୁ ର ପ୍ରମାଣ ଦେଇପାରେ, ସିଏ ହେଉଛି ବିଜ୍ଞାନ। ବିଶେଷ ଜ୍ଞାନ ର ଆବଶ୍ୟକତା ଯେଉଁଠି ସେଠି ହୁଏ ବିଜ୍ଞାନ। ବିଶେଷ ଜ୍ଞାନ ରହିଲେ ମାନେ ଆପଣ ବିଜ୍ଞାନର ଉପାଦେୟତାଟିକୁ ବ୍ୟବହାର କରିପାରିବେ ଠିକ୍ ଭାବରେ। ଯଦି ବିଜ୍ଞାନର ଉପଯୁକ୍ତ ସରି ଯଦି ବିଶେଷ ଜ୍ଞାନ ନାହିଁ, ତାହା ହେଲେ ବିଜ୍ଞାନର
ଉପକାରିତା ଟିକୁ ଠିକ ଭାବରେ ଗ୍ରହଣ କରିପାରିବେ ନାହିଁ। ସେ ଧ୍ୱଂସ କ'ଣ ହବ, ବିଜ୍ଞାନକୁ ଯଦି ଠିକ ମାର୍ଗରେ ବ୍ୟବହାର କଲେନି ସେ ଧ୍ୱଂସର ତାଣ୍ଡବ ଲୀଳା ସୃଷ୍ଟି କରିବ। ତେଣୁ ଦେଖିବା ଏ ଯେଉଁ ସଭ୍ୟତା କୁହାଯାଉଛି ଆଉ ବିଜ୍ଞାନ କୁହାଯାଉଛି, ସଭ୍ୟତା କ'ଣ ଦେଖିବା, ମନେ ରଖ ସଭ୍ୟତା ଯାହା ପୂର୍ବରୁ ମାନବ ଜାତିର ବିକାଶର ମୂଳରେ ରହିଅଛି, ମାନବ ଜାତିର ବିକାଶର ମୂଳରେ ଯାହା ରହିଅଛି ସିଏ ହେଉଛି ସଭ୍ୟତା। ସେଥିରେ ଆପଣଙ୍କର ଆସିବ ବୈଷୟିକ ଉନ୍ନତି ଆସିବ, ଶାରୀରିକ ଉନ୍ନତି ଆସିବ, ମନସ୍ତାତ୍ତ୍ୱିକ ଉନ୍ନତି ଆସିବ ବା ମାନସିକ ଉନ୍ନତି ଆସିବ, ଜ୍ଞାନର ବି ଉନ୍ନତି ଆସିବ, ନୈତିକର ଉନ୍ନତି ବି ଆସିବ। ଇଏ ହବ ଆପଣଙ୍କର ସଭ୍ୟତା। ଏବଂ ଏ ଯେଉଁ ସଭ୍ୟତା ରହିଅଛି ଧୀରେ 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 ସଭ୍ୟତା କ'ଣ କରିଛି ନା ବିକାଶ କରିଅଛି, ଧୀରେ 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 ତ କ'ଣ କରିଛି ସଭ୍ୟତା ବିକଶିତ ହୋଇଛି। ତା ସହିତ ବିଭିନ୍ନ ଯୁଗର ବିଭିନ୍ନ ସମୟର ସଭ୍ୟତାରେ ବହୁତ କିଛି ପରିବର୍ତ୍ତନ ଅଛି, କ'ଣ ଅଛି ବହୁତ କିଛି ପରିବର୍ତ୍ତନ ଅଛି। ଏବଂ କେଉଁ ଜାତି କେଉଁ ଗୋଷ୍ଠୀ ବା କେଉଁ ଦେଶ କିଭଳି ଭାବରେ ତାଙ୍କର ସଭ୍ୟତାକୁ ଆଗକୁ ନେଇଛନ୍ତି, ତାଙ୍କର କି ପ୍ରକାର ସଭ୍ୟତା, ଏସବୁ କଥାବସ୍ତୁ ଆମେ ବଂଶୀଧର ସାମନ୍ତରାୟଙ୍କର ପ୍ରବନ୍ଧରେ ଆଲୋଚନା କରିବା। ଏବଂ ଆଲୋଚନା କରିବା ଯେ ସଭ୍ୟତା ଓ ବିଜ୍ଞାନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆମେ ଆଲୋଚନା କରିବା ଯେ ସଭ୍ୟତାର ବିକାଶରେ ବିଜ୍ଞାନର ବିକାଶ, ବିଜ୍ଞାନର ବିକାଶରେ ସଭ୍ୟତାର ବିକାଶ, ମାନେ ସଭ୍ୟତା ଓ ବିଜ୍ଞାନକୁ ଛାଡ଼ି, ସଭ୍ୟତାକୁ ଛାଡ଼ି ବିଜ୍ଞାନ ଓ ବିଜ୍ଞାନକୁ ଛାଡ଼ି ସଭ୍ୟତା ଆଦୌ ତିଷ୍ଠି ପାରିବ ନାହିଁ ନାହିଁ। ଆମେ ଦେଖିବା ବଂଶୀଧର ସାମନ୍ତରାୟ ସଭ୍ୟତା ଓ ବିଜ୍ଞାନ ସମ୍ପର୍କରେ କ'ଣ ସବୁ କଥା କହିଅଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସେ କୁହନ୍ତି ସଭ୍ୟତାର ଅର୍ଥ କ'ଣ ଏବଂ ସଭ୍ୟତାର ମୂଲ୍ୟ କେତେ, ସଭ୍ୟତା କିଭଳି ଭାବରେ ପୂର୍ବରେ ଥିଲା ଏବଂ କିଭଳି ଭାବରେ ବର୍ତ୍ତମାନ ରହିଛି। ପ୍ରବନ୍ଧିକ କୁହନ୍ତି ମାନବ ଯେଉଁ ବୈଷୟିକ ଶାରୀରିକ ମାନସିକ ଓ ନୈତିକ ଉନ୍ନତି ଓ ଜ୍ଞାନ ସାଧନ କରିଥାଏ ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ପ୍ରଦାନ କରିଥାଉ। ଆମ୍ଭେମାନେ ମନୁଷ୍ୟ ବା ମାନବ ଆମମାନଙ୍କର ବୈଷୟିକ ଉନ୍ନତି ଅଛି, ବିଷୟଗତ ବସ୍ତୁଗତ, ଶାରୀରିକ ଶରୀର ତତ୍ତ୍ୱ ସଂକ୍ରାନ୍ତୀୟ ଶରୀରର ବିଭିନ୍ନ ବିକାଶ, ଶରୀରର ସାଂଗଠନିକ ବିକାଶ ହେଉ କିମ୍ବା ଏଇ ଯେଉଁ ବିଭିନ୍ନ ପ୍ରକାର ମାରାତ୍ମକ ରୋଗର ପ୍ରଭାବରେ ନିଜକୁ ରକ୍ଷା ପାଇବା ପାଇଁ ଯେଉଁ ନୂତନ ଯନ୍ତ୍ରର ଆବିଷ୍କାର ହେଉ ବା ବିକାଶ ହେଉ, ମାନସିକ ମନସ୍ତତ୍ଵ କିଏ କିଭଳି ଭାବରେ ତାର ମାନସିକ ସ୍ଥିତିଟିକୁ କାର୍ଯ୍ୟରେ ଲଗାଏ। ମୁଁ ଗୋଟେ ଉଦାହରଣ ଦେଉଛି, ପ୍ରାଚୀନ ସଭ୍ୟତାରେ ମାନସିକ ଶାନ୍ତି ବା ମାନସିକ ଆଶ୍ୱସ୍ତି ନିମନ୍ତେ କ'ଣ କରୁଥିଲେ ନା ଦେବାର୍ଚ୍ଚନା କରୁଥିଲେ, ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରୁଥିଲେ ଏବଂ ତାଠାରୁ ଆହୁରି କିଛିଟା ପାଇ ଅଧିକ ଲାଭ ପାଇବା ପାଇଁ ସେମାନେ କ'ଣ କରୁଥିଲେ ନା କାଳ୍ପନିକ କଥାବସ୍ତୁ ଅର୍ଥାତ୍ ବେଦ ବେଦାନ୍ତ ପୁରାଣ ଶାସ୍ତ୍ର ଏସବୁ ଗୁଡ଼ିକ ଅଧ୍ୟୟନ କରୁଥିଲେ ଏବଂ ଏମିତି ବି ସମୟ ଥିଲା ପ୍ରତି ଗ୍ରାମର ଶେଷରେ ଗୋଟିଏ ଭାଗବତ ଟୁଙ୍ଗି ଥିଲା, ସେଠି ପୁରାଣ ପଣ୍ଡା କ'ଣ କରୁଥିଲା ନା ଗ୍ରାମର ସମସ୍ତଙ୍କ ସମ୍ମୁଖରେ ସେ ଭଗବତ ଚର୍ଚ୍ଚା କରୁଥିଲା, ସିଏ ଗୋଟେ ପ୍ରକାରର ମାନସିକ ଚିନ୍ତାଧାରା ଥିଲା। କିନ୍ତୁ ବର୍ତ୍ତମାନର ମାନସିକ ଚିନ୍ତାଧାରା କିଭଳି ଆପଣ ଦେଖିଛନ୍ତି ଜାଣିଛନ୍ତି, ଆଜିର ମାନସିକ ଚିନ୍ତାଧାରା ଆଜି ଦେବାର୍ଚ୍ଚନା କରିବା ଆବଶ୍ୟକ ନାହିଁ, ତ କ'ଣ କରନ୍ତି ନା ମୋବାଇଲର ଅର୍ଚ୍ଚନା କରନ୍ତି, କାହାର ଅର୍ଚ୍ଚନା ମୋବାଇଲର। ସେ ଆଗ କ'ଣ କରୁଥିଲେ ପ୍ରଭାତେ କରଦର୍ଶନମ୍ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ପ୍ରଭାତେ ମୋବାଇଲ ଦର୍ଶନମ୍। ଆମେ କ'ଣ କଲେଣି ଆମର ମାନସିକତାଟିକୁ ସେଭଳି ଭାବରେ କରିସାରିଲେଣି ନାଇକି। ହେଲେ
ଏଠି କହିଲି ମାନସିକ କଥା, ଅର୍ଥାତ୍ ସମୟ ବଦଳିବା ସହିତ ମନୁଷ୍ୟର ମନ ମଧ୍ୟ ସେ କ'ଣ ହେଉଛି, ପରିବର୍ତ୍ତିତ ହେଉଛି। ଏବଂ ନୈତିକ ଉନ୍ନତି, ନୀତିଗତ ଉନ୍ନତି, ପୂର୍ବ ସମୟରେ ଯେଉଁ ନୀତି ନିୟମ ଗୁଡ଼ିକ ଥିଲା, ବର୍ତ୍ତମାନ ସେ ନୀତି ନିୟମ ନାହିଁ। ସେ ନୀତି ନିୟମ ବହୁତ କିଛି ପରିବର୍ତ୍ତନ ହୋଇଛି। ଏବଂ ପୂର୍ବରୁ ଜ୍ଞାନ ସାଧନ କରିବା ପାଇଁ ବା ଜ୍ଞାନ ଲାଭ କରିବା ପାଇଁ ହେଲେ ଗୁରୁକୁଳ ଆଶ୍ରମକୁ ଯିବାକୁ ପଡ଼ୁଥିଲା, ଏବଂ ଗୁରୁଦେବଙ୍କର ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ନିୟନ୍ତ୍ରିତ ହେବାକୁ ପଡ଼ୁଥିଲା। ଗୁରୁଦେବ ଯାହା ବି କିଛି ଦଣ୍ଡବିଧାନ କଲେ ତ ସେଥିରେ ଶିଷ୍ୟର ବା ଛାତ୍ରର କ'ଣ ହେଉଥିଲା ନା ବିକାଶ ହେଉଥିଲା, ଜ୍ଞାନର ଉଦ୍ରେକ ହେଉଥିଲା। ପୁରୁଣା କଥାବସ୍ତୁ ଅନୁସାରେ ବା ପୁରୁଣା ଶିକ୍ଷା ପଦ୍ଧତି ଅନୁସାରେ, ଜ୍ଞାନ ସାଧନର ମାର୍ଗ ଅନୁସାରେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମିସି ଗୁରବେ ନମଃ, ଅର୍ଥାତ୍ ସବୁର ମୂଳ ହେଉଛି କିଏ ନା ଖୋଦ୍ ଗୁରୁଦେବ। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଗୁରୁଙ୍କୁ ଛାଡ଼ିଦେଲେ ଏଠି ଆଉ କେହି ଈଶ୍ୱର ନାହାନ୍ତି। ପୂର୍ବ ସଭ୍ୟତାର ବା ପ୍ରାଚୀନ ଭାରତୀୟ ଚିନ୍ତାଧାରା ଅନୁସାରେ ଗୁରୁଙ୍କୁ ସର୍ବସ୍ୱ ଦାନ କରି ଦିଆଯାଉଥିଲା, ଏବଂ ଗୁରୁଦେବ ଶିଷ୍ୟଙ୍କୁ ନାନା ପ୍ରକାରର ପରୀକ୍ଷା ନେଇ ତାର ଜ୍ଞାନର ବିକାଶ ହେଲା କିମ୍ବା ନାହିଁ ସେ ଅବଗତ କରାଉଥିଲେ ବା କହୁଥିଲେ, ଉପଦେଶ ଦେଉଥିଲେ, ନୀତି ଶିକ୍ଷା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଜ୍ଞାନ ସାଧନର ମାର୍ଗ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତିତ ହୋଇଛି। ଆଗ ଶିକ୍ଷା ପଦ୍ଧତି କ'ଣ ଥିଲା? ଦଣ୍ଡଯୁକ୍ତ ଥିଲା। କିନ୍ତୁ ବର୍ତ୍ତମାନର ଶିକ୍ଷା ପଦ୍ଧତି କ'ଣ ଅଛି? ଦଣ୍ଡମୁକ୍ତ, ଠିକ୍ ବିପରୀତ, ଦଣ୍ଡଯୁକ୍ତ, ଦଣ୍ଡମୁକ୍ତ। ଆଗର ଶିଷ୍ୟମାନଙ୍କୁ କ'ଣ ନା ବାସ୍ତବତାର ଶିକ୍ଷା ପ୍ରଦାନ କରିବାକୁ ପଡ଼ୁଥିଲା, ଅର୍ଥାତ୍ ଗୁରୁଦେବ ଖୋଦ ନିଜେ ଉପସ୍ଥିତ ରହି ପରୀକ୍ଷା କରାଉଥିଲେ। କିନ୍ତୁ ଆଜିର ଶିକ୍ଷା ପଦ୍ଧତି କ'ଣ ହେଇଛି? ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତିତ ହେଇଛି। କିଛି କାର୍ଯ୍ୟ କରିବା ଦରକାର ନାହିଁ, କେବଳ ଲେଖନୀର ତୁଳିରେ ତୁମେ ଯାହା ଉଲ୍ଲେଖ କଲ ସିଏ ହେଉଛି ତୁମର ଜ୍ଞାନର ପରିମାପକ। ବର୍ଷଟି ସାରା ପାଠ ପଢ଼ିଥିବେ, ବର୍ଷ ଶେଷରେ ଛଅଟା ଦିନ ଧାର୍ଯ୍ୟ କରାଯିବ, ସେ ଛଅଟି ଦିନରେ ତୁମେମାନେ ତୁମ ଜ୍ଞାନର ପରୀକ୍ଷା ଦେବ। ସେ ପରୀକ୍ଷାରେ ତୁମର ମୂଲ୍ୟାଙ୍କନ ହେବ। ଯିଏ ଯେତିକି ମାର୍କ ବା ଯିଏ ଯେତିକି ନମ୍ବର ପାଇଲ ସେ ସେତିକି ଆଧାରରେ ଜ୍ଞାନୀ ବୋଲି ବିବେଚନା ହେବ ବା ଜ୍ଞାନୀ ବୋଲି ବିବେଚିତ ହେବ। ଇଏ ହେଉଛି ଗୋଟିଏ ଭିନ୍ନ ପ୍ରକାରର ମାର୍ଗ। ତେଣୁ ମୁଁ ଏଠି କହିବାର ଉଦ୍ଦେଶ୍ୟ ହେଉଛି, ସଭ୍ୟତା ପୂର୍ବରୁ ଯାହା ବି ଥିଲା ବର୍ତ୍ତମାନ ତାହା ଆଉ ନାହିଁ, ଆଉ ଧୀରେ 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 କ'ଣ ହେଇଛି, ଉନ୍ନତି ଆଡ଼କୁ ଉନ୍ନତି ଆଡ଼କୁ ଗତି କରି ଚାଲିଛି। ଦେଖିବା ବିଭିନ୍ନ ବିଭାଗରେ ବିଭିନ୍ନ ପରିମାଣରେ ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟ ଜାତିମାନଙ୍କ ସହିତ ଆମ୍ଭମାନଙ୍କୁ ତୁଳନା କଲେ ଆମ୍ଭେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ। ଆମେ ସଭ୍ୟତାକୁ ଯଦି ଦେଖିବାକୁ ଚାହିଁବା ବା ସଭ୍ୟତାର ଅର୍ଥ କ'ଣ ବୁଝିବାକୁ ଚାହିଁବା, ଆମେ ତୁଳନା କରିବା। ମୁଁ ଆପଣଙ୍କୁ ତୁଳନା କରିକି କହିଲି, ପ୍ରାଚୀନ ସଭ୍ୟତା ବା ପ୍ରାଚୀନ ଭାରତର ଶିକ୍ଷା ପଦ୍ଧତି କିଭଳି ଥିଲା ଏବଂ ବର୍ତ୍ତମାନର ଶିକ୍ଷା ପଦ୍ଧତି କିଭଳି ଅଛି, ଆଉ ଜ୍ଞାନ ସାଧନ କିଭଳି। ଆହୁରି ବି ଗୋଟିଏ କଥା ବସ୍ତୁ ମୁଁ ଏଠି କହୁଛି, ପ୍ରାଚୀନ ସମୟରେ ଯାହା ଥିଲା ତ ଶୁଣିଲେ,
ବର୍ତ୍ତମାନ କ'ଣ ଚାଲିଥିଲା ସିଏ ବି ଶୁଣିଲେ। ବର୍ତ୍ତମାନର କଥାବସ୍ତୁ କହୁଛି, ବର୍ତ୍ତମାନ ଆଉ ଜଣେ ଶିକ୍ଷକ ନାହାନ୍ତି। ସେ ଶିକ୍ଷକଙ୍କୁ ବାସ୍ତବରେ ଦେଖିବାକୁ ଆପଣଙ୍କୁ ପଡ଼ୁନି। ଏଇ ଦେଖୁନାହାନ୍ତି, ମୁଁ ଆପଣଙ୍କର ମୋବାଇଲ ସ୍କ୍ରିନରେ ବା ଟିଭି ସ୍କ୍ରିନରେ ଆସୁଛି, ମୋ କଥାବସ୍ତୁ ଶୁଣୁଛନ୍ତି, ଆପଣ ଜ୍ଞାନ ଆହରଣ କରୁଛନ୍ତି। ଏଇ ଜ୍ଞାନର ପ୍ରଭାବରେ ଆପଣ ପୁଣି ବର୍ଷ ଶେଷରେ ଗୋଟିଏ ବା ଛଅଟି ଦିନ ଧାର୍ଯ୍ୟ କରାଯିବ, ସେ ଛଅଟି ଦିନ ଆପଣଙ୍କର ବହୁତ ମୂଲ୍ୟବାନର ଦିନ ହେବ। ଏବଂ ସେଇ ଛଅଟି ଦିନରେ ଆପଣ ଯାହା ବି କିଛି ଉଲ୍ଲେଖ କଲେ ନିଜର ଜ୍ଞାନର ପରିମାପକ ହିସାବରେ ଆପଣ ପାଇବେ ନମ୍ବର। ଆଗ ଥିଲା ଗୁରୁ କ'ଣ କରୁଥିଲେ, ବାସ୍ତବ ଶିକ୍ଷା ଦେଉଥିଲେ, ବାସ୍ତବିକ ଗୁରୁ ଥିଲେ, ବାସ୍ତବ ଶିକ୍ଷା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଗୁରୁ ତ ନୁହନ୍ତି, ଶିକ୍ଷକ ଆସିଲେ କେବଳ କ'ଣ, ଏ ଗୁରୁ ଶିକ୍ଷକ କ'ଣ କେବଳ ବାକ୍ୟ ବୀର କଥା କହିବେ ସିନା, ଆଉ କିଛି ନୁହଁ। ପରୀକ୍ଷା କରିବେ କିଏ, ଛଅଟି ଦିନ କେବଳ ନିଜେ ବା ଲେଖନୀ ହିଁ ପରୀକ୍ଷା ଦେବ। ସେ ଭିତରେ ଆପଣଙ୍କର ମନସ୍ତତ୍ଵରେ ବିଭିନ୍ନ ପ୍ରକାର ଚିନ୍ତାଧାରା ଅଛି। ମନସ୍ତତ୍ଵ କ'ଣ ଅଛି, କିଛି ପିଲା ଅଛନ୍ତି ପାଠ ବୁଝିବେ କିନ୍ତୁ ପରୀକ୍ଷାରେ ଲେଖିଲା ବେଳେ କ'ଣ ହବ, ଲେଖିଥିବେ ଠିକ କିନ୍ତୁ ମାର୍କ ଆସୁନଥିବ। କିନ୍ତୁ ଆଉ କିଛି ପିଲା ଅଛନ୍ତି କଣ୍ଠସ୍ଥ କରିଦେଇଥିବେ, ପ୍ରଶ୍ନ ସହିତ ଉତ୍ତରର କଣ୍ଠସ୍ଥ କରିଦେଇଥିବେ, ସେଥିରେ ଲେଖିବେ, ସେମାନେ ପାଇବେ ବହୁତ ଭଲ ମାର୍କ। କିଏ କିଭଳି ଭାବରେ ଜ୍ଞାନ ସାଧନ କଲା, ହଁ ମୁଁ କହୁଥିଲି ଯେ ବର୍ତ୍ତମାନ ମୁଁ ଏବେ ପରଦାରେ ଆସୁଛି ଆପଣଙ୍କର, ମୁଁ ଆପଣଙ୍କୁ ପାଠ ପଢ଼ଉଛି, ଆପଣ ଛଅଟି ଦିନେ ଆପଣଙ୍କର ଧାର୍ଯ୍ୟ କରାଯିବ, ଆପଣ ଜ୍ଞାନୀ କେତେ ଜଣାପଡ଼ିବ। ଅର୍ଥ ହେଉଛି, ଇଏ ହେଉଛି ଗୋଟେ ସାଧନ, ଇଏ ହେଉଛି ଗୋଟେ ସାଧନ। ଇଏ ଯେହେତୁ ସଭ୍ୟତାର ଉନ୍ନତି ଆଡ଼କୁ, ସରି, ଯେହେତୁ ଇଏ ସଭ୍ୟତା ଉନ୍ନତି ଆଡ଼କୁ ଗତି କରିଚାଲିଛି, ସେଇ ହେତୁ ବିଭିନ୍ନ ପ୍ରକାରର କାର୍ଯ୍ୟ ମଧ୍ୟ କ'ଣ ହେଇଛି, ପରିବର୍ତ୍ତିତ ହେଇଚାଲିଛି। ଇଏ ହେଉଛି ଆମର ସଭ୍ୟତା, ପ୍ରାଚୀନ ବା ହଁ ଆଦିମ ମାନବ କଥା ଯଦି ଆମେ ବିବେଚନା କରିବା, ସେମାନେ କ'ଣ କରୁଥିଲେ, ଖରା ବର୍ଷା ଶୀତରେ ଅରଣ୍ୟରେ ହିଁ ରହୁଥିଲେ, ଗଛର କୋରଡ଼ରେ ରହୁଥିଲେ। କିନ୍ତୁ ଅଧୁନାତନ ବର୍ତ୍ତମାନ ସୁସଜ୍ଜିତ ବାସଗୃହ କରି ରହିଅଛନ୍ତି। ତେଣୁ ଏଇଠି ଦେଖିବା ଆମେ ଏଇ ଯେଉଁ ସଭ୍ୟତା, ଏ ସଭ୍ୟତା କ'ଣ ହେଇଛି, ଧୀରେ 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 କ'ଣ ହେଇଛି, ତା ମୂଲ୍ୟକୁ ଅଭିବୃଦ୍ଧି କରିଚାଲିଛି। ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ଆମେମାନେ ପ୍ରାଚୀନ ରୋମିଓ ଓ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ପାଉ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କର ସଭ୍ୟତାର ଆଦର୍ଶ ରୂପରେ ପରିଗଣିତ ହେଉଥିଲା। ଆମେ ଦେଖିବା ପ୍ରାଚୀନ ଗ୍ରୀସୀୟ ସଭ୍ୟତା ଆଉ ରୋମିଓ ସଭ୍ୟତା, ଏ ଯେଉଁ ପ୍ରାଚୀନ ରୋମିଓ ସଭ୍ୟତା ଓ ଗ୍ରୀସ ସଭ୍ୟତା ରହିଛି ବା ଏ ଯେଉଁ ଦୁଇଟା ଜାତି ରହିଛି, ତାଙ୍କର ଯେଉଁ ବୈଷୟିକ ଉନ୍ନତି ଅଛି, କାହାର, ଗ୍ରୀସର ଆଉ ରୋମିଓର, ବର୍ତ୍ତମାନର ନୁହଁ ପ୍ରାଚୀନର, ପ୍ରାଚୀନ ରୋମିଓ ପ୍ରାଚୀନ ଗ୍ରୀସୀୟ ଜାତିର ଯେଉଁ ବୈଷୟିକ ଉନ୍ନତି ରହିଛି, ଯେଉଁ ବିଷୟଗତ ଉନ୍ନତି ଗୁଡ଼ିକ ଅଛି, ସେମାନେ ତାହାକୁ ସଭ୍ୟତାର ଆଦର୍ଶ ଭାବରେ ନେଇଯାଇଛନ୍ତି। ତାକୁ ହିଁ, ସେ ଯେଉଁ ବିଷୟକୁ ହିଁ ବା ବିଷୟଗତ ବସ୍ତୁକୁ ହିଁ ସେମାନେ ଆଦର୍ଶ ଭାବରେ ଗ୍ରହଣ କରିଅଛନ୍ତି। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ, କ'ଣ ଥିଲା, କେବଳ ସେ ସଭ୍ୟତାର ମୂଳ ଆଦର୍ଶ ଥିଲା କିଭଳି ଭାବରେ ଆମେ ଉପଭୋଗ କରିବୁ, କିଭଳି ଭାବରେ କେବଳ ଆନନ୍ଦଟିକକୁ ଲାଭ କରିବୁ, ଖୁସିରେ କିଭଳି ଭାବରେ ସମୟ ଅତିବାହିତ କରିବୁ, ପ୍ରାଚୀନ ରୋମିଓ ପ୍ରାଚୀନ ଗ୍ରୀସୀୟ ସଭ୍ୟତାର ଇଏ ଥିଲା ମୂଳ ଆଦର୍ଶ ବା ଇଏ ଥିଲା ତାଙ୍କର ସଭ୍ୟତା। ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାରର,
ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ପ୍ରାଚୀନ ଗ୍ରୀସୀୟ ପ୍ରାଚୀନ ରୋମୀୟ ସଭ୍ୟତା ଭୋଗ ସର୍ବସ୍ୱ ଥିଲା, ତାଙ୍କର ଆଦର୍ଶ ଥିଲା ଆଉ କେବଳ ଭୋଗ ଉପଭୋଗ। ଶରତ କୁମାର ମହାନ୍ତି କୁହନ୍ତି ଯେ ସମୟ ଥିଲା ମାନବ ଜାତି କେବଳ ବୀର ଭୋଗ୍ୟା ବସୁନ୍ଧରା ନୀତିକୁ ଆପଣେଇ ଚାଲିଥିଲା, ଅର୍ଥାତ୍ ଏ ପୃଥିବୀ ବା ଏ ପ୍ରକୃତି ଗୋଟିଏ ଉପଭୋଗ୍ୟ ବସ୍ତୁ। ଶରତ କୁମାର ମହାନ୍ତି ଛୋଟ ହି ସୁନ୍ଦର ପୁସ୍ତକରେ ସେ ଉଲ୍ଲେଖ କରିଛନ୍ତି, ସମୟ ଥିଲା ମାନବ ଜାତି ଏ ପୃଥିବୀକୁ କେବଳ ଉପଭୋଗର ସାମଗ୍ରୀ ଭାବରେ ସେ ବିବେଚନା କରିଥିଲା, ନାରୀକୁ କେବଳ ଉପଭୋଗର ସାମଗ୍ରୀ ଭାବରେ ସେ ବିବେଚନା କରିଥିଲା। ତା ନିକଟରେ ସେ ଅତୀତର ମାନବ ଜାତି ନିକଟରେ କ'ଣ ଥିଲା ନା ସେ ନୀତି ଥିଲା ବୀରଭୋଗ୍ୟା ବସୁନ୍ଧରା ନୀତି। ପୃଥିବୀ ହେଉଛି ବା ପ୍ରକୃତି ହେଉଛି କେବଳ ଉପଭୋଗର ସାମଗ୍ରୀ, ତାକୁ ଉପଭୋଗ କରି ଚାଲ। ନାରୀ ହେଉଛି କେବଳ ଉପଭୋଗର ସାମଗ୍ରୀ, ତାକୁ କେବଳ ଭୋଗ କରି ଚାଲ। ଇଏ ଥିଲା ତାଙ୍କର ନୀତି, ସେଇ ସମୟର ନୀତି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା, ସେ ଯେଉଁ ଆଦର୍ଶ, ସେ ଯେଉଁ ସଭ୍ୟତା ପରିବର୍ତ୍ତିତ ହେଲା। ପ୍ରକୃତିକୁ ବର୍ତ୍ତମାନ ଏ ମାନବ ଜାତି ମା ବୋଲି ବିବେଚନା କରୁଛନ୍ତି। ପ୍ରକୃତି ମାତୃ ରୂପେଣ ନାରୀ ମଧ୍ୟ ଆଜି ପୂଜା ଯୋଗ୍ୟ ହେଲାଣି। କ'ଣ ହେଲାଣି, ନାରୀକୁ ମଧ୍ୟ ପୂଜ୍ୟସ୍ପଦ ଭାବରେ ବିବେଚନା କରାଗଲାଣି। ଆଜି ନାରୀ କେବଳ ନାୟିକା ନୁହେଁ, ସିଏ ହେଉଛି ମା, ସିଏ ହେଉଛି ଭଗ୍ନୀ। କାହିଁକି, ଭାରତୀୟ ସଭ୍ୟତା, ଭାରତୀୟ ସଂସ୍କୃତି କ'ଣ କରିଛି, ନାରୀକୁ ସବୁବେଳେ ମାତୃସ୍ଥାନିଆ ଦେଖିଅଛି, ମା ଭାବରେ ଉଲ୍ଲେଖ କରିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ପଞ୍ଜାବୀ କହିଲେ, ପରଦ୍ରବ୍ୟ ପର ସ୍ତ୍ରୀ ହରଣକୁ ତହୁ କରୁ ଲେଖୁ ଶୁଭ ମରଣକୁ। ଯେଉଁମାନେ ଯେଉଁ ବ୍ୟକ୍ତି ପରର ଝିଅ ବୋହୂମାନଙ୍କୁ ଖରାପ ଦୃଷ୍ଟିରେ ଦେଖନ୍ତି, ତାର ନିଶ୍ଚିତ ରୂପରେ ମରଣ ହେବ। ଆମେ ଦେଖୁଛନ୍ତି ଯେ ଭାରତୀୟ ସଭ୍ୟତା, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ, ତ୍ୟାଗ। ସେ ଉପଭୋଗକୁ ସମ୍ପୂର୍ଣ୍ଣ ରୂପରେ କ'ଣ କରେ ନା ବାହାର କରିଦିଏ। ଏ ସଂସାର ହେଉଛି ଈଶ୍ୱରଙ୍କର ଖେଳ ଘର, ଏଠି ଆମକୁ କେବଳ କ'ଣ କରିବାକୁ ହେବ ନା ଏମିତି କିଛି କାର୍ଯ୍ୟ କରିବାକୁ ହେବ ଯେଉଁ କାର୍ଯ୍ୟ ଦ୍ୱାରା କ'ଣ ହେବେ ନା ଈଶ୍ୱର ବା ଭଗବାନ ଖୁସି ଅନୁଭବ କରିବେ। ଆଉ ସେ ଭଗବାନଙ୍କୁ ଖୁସି କରିବା ପାଇଁ ହେଲେ କ'ଣ କରିବା ଦରକାର ନା ଯାହା ବି କିଛି ଅଛି ତ୍ୟାଗ କରିବା ଦରକାର, ଏବଂ ଶରୀରରୁ ପାପକୁ ସମ୍ପୂର୍ଣ୍ଣ ରୂପରେ ବାହାର କରିବା ଦରକାର। ଅର୍ଥାତ୍ ଏ ଯେଉଁ ଶରୀର ଅଛି ସେ ଶରୀରକୁ ନିୟନ୍ତ୍ରଣ କରିବା ପାଇଁ ହେଲେ, ପଞ୍ଚଭୂତକୁ ନିୟନ୍ତ୍ରଣ କରିବା ପାଇଁ ହେଲେ, ଷଡ଼ରୂପର ଅଧୀନ ନ ହେବାକୁ ହେଲେ କ'ଣ ଦରକାର, ତ୍ୟାଗ ସହିତ ଆତ୍ମସଂଯମ ଦରକାର। ତାହା ହେଲେ ଆମେ ଈଶ୍ୱରଙ୍କର ବା ଭଗବାନଙ୍କର ପ୍ରିୟ ପାତ୍ର ହେବା। ଏ ଯେଉଁ ଜନ୍ମ ବ୍ୟାଧି ମୃତ୍ୟୁ ବ୍ୟାଧି ଅଛି, ସେ ଜନ୍ମ ଓ ମୃତ୍ୟୁ ବ୍ୟାଧିରୁ, ଏ ଯେଉଁ ସଂସାର ରୂପୀ କଷ୍ଟରୁ ଭଗବାନ କ'ଣ କରିବେ, ମୁକ୍ତି ପ୍ରଦାନ କରିବେ, ଆନନ୍ଦ ପ୍ରଦାନ କରିବେ। ତ ଭାରତୀୟ ସଭ୍ୟତା କ'ଣ, ତ୍ୟାଗ ଓ ଆତ୍ମସଂଯମକୁ ଗୁରୁତ୍ୱ ଦିଏ, ଆଉ ବୈଷୟିକ ଉନ୍ନତି, ବିଷୟଗତ ଉନ୍ନତି, ବିଷୟାସକ୍ତ ହେବାକୁ ସେ ସମ୍ପୂର୍ଣ୍ଣ ରୂପରେ କ'ଣ କରେ, ମନା କରେ, ନାଇଁ ନାଇଁ, ଯଦି ମୁଁ ଲୋଭାସକ୍ତ ହେଇଗଲି, ଲୋଭର ପ୍ରଭାବରେ ମୋର କ'ଣ ହେବ, ପାପ ଆସିବ, ପାପ ବଢ଼ିଗଲେ କ'ଣ ହେବ,
ନା ନିଶ୍ଚିତ ରୂପରେ ଯମଯନ୍ତ୍ରଣା ମୋତେ ମିଳିବ। ଇଏ ହେଉଛି ଭାରତୀୟ ସଭ୍ୟତାର ଆଦର୍ଶ। ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ଆତ୍ମସଂଯମ, ତ୍ୟାଗ ଓ ଆତ୍ମସଂଯମ। ସେ ଉନ୍ନତି ମାନେ ଯେଉଁ ବୈଷୟିକ ବିଷୟଗତ ଅଛି, ବିଭିନ୍ନ ପ୍ରକାର ବିଷୟ ଲାଳସା ଅଛି, ସେ ବିଷୟ ଲାଳସାରୁ ସେ ବହୁତ ଦୂରକୁ ଯିବା ପାଇଁ ବୋଲି ସେ ପ୍ରୟାସ କରେ। ଆଉ ବିଷୟ ଗୁଡ଼ିକୁ ବା ବିଭିନ୍ନ ଉପଭୋଗର ସାମଗ୍ରୀ ଗୁଡ଼ିକୁ ସେ ବିପଦ ବୋଲି ବିବେଚନା କରେ। କ'ଣ ବୋଲି? ବିପଦ ବୋଲି। ତଥାପି ବୈଷୟିକ ଉନ୍ନତି ସେହି ତ୍ୟାଗ ଧର୍ମ ଦେଇ ସମ୍ଭବ ହୋଇଥିଲା। ତଥାପି ଯେଉଁ ବିଷୟଗତ ଉନ୍ନତି ହେଇଛି ଭାରତରେ କେବଳ ନିଜର ଉନ୍ନତି କରିବା ଉଦ୍ଦେଶ୍ୟରେ ନୁହଁ, ଅନ୍ୟମାନଙ୍କର ଅର୍ଥାତ୍ ଭବିଷ୍ୟତ ବଂଶଧରମାନଙ୍କର ଉନ୍ନତିର କାରଣ ହେବା ପାଇଁ ସେମାନେ କାର୍ଯ୍ୟ କରିଯାଇଅଛନ୍ତି। ସେମାନେ ନିଜେ ଉପଭୋଗ କରିନାହାନ୍ତି ଏବଂ ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଲିଷ୍ଟ ନଥିଲା। ପୂର୍ବ କାଳରେ ଯେଉଁ ମାନବ ଜାତି ଥିଲେ, ଭାରତୀୟମାନେ ଥିଲେ, ସେମାନେ ବିଷାସକ୍ତ ନ ହୋଇ ଯେଉଁ ବିଭିନ୍ନ ପ୍ରକାରର ଜଞ୍ଜାଳ ରହିଥିଲା, ଗୃହସ୍ଥର ଜଞ୍ଜାଳ ବା ଯେଉଁ ଗୃହସ୍ଥ ଆଶ୍ରମ ଥିଲା, ସେ ଗୃହସ୍ଥ ଆଶ୍ରମରେ କ'ଣ ଥିଲା ନା ନୀତି ନିୟମ ଥିଲା। କିନ୍ତୁ ବର୍ତ୍ତମାନର ଗୃହସ୍ଥ ଜୀବନରେ ଆଉ କୌଣସି ନୀତି ନିୟମ ନାହିଁ। ପୂର୍ବରେ ଯେଉଁ ବିବାହ କରୁଥିଲେ କେବଳ କ'ଣ ବଂଶରକ୍ଷା ନିମିତ୍ତଂ, ଅର୍ଥାତ୍ ବଂଶ ରକ୍ଷା କରିବା ନିମନ୍ତେ ବିବାହ କାର୍ଯ୍ୟ ସମ୍ପାଦନ କରୁଥିଲେ, ସଂଯମତା ଆଚରଣ କରୁଥିଲେ। ପୁତ୍ର କନ୍ୟା ଜାତ ହେବା ପରେ ଗୃହସ୍ଥ କ'ଣ କରୁଥିଲା, ବାନପ୍ରସ୍ଥାଶ୍ରମକୁ ଚାଲି ଯାଉଥିଲା। କୋଉଠିକି ଚାଲି ଯାଉଥିଲା ନା ବାନପ୍ରସ୍ଥାଶ୍ରମକୁ ଚାଲି ଯାଉଥିଲା, ବନସ୍ଥକୁ ଅରଣ୍ୟକୁ ଚାଲି ଯାଉଥିଲା। କେଉଁଥିପାଇଁ ନା ଈଶ୍ୱରଙ୍କୁ ଧ୍ୟାନ କରିବା ପାଇଁ। ଯେତିକି ଉପଭୋଗର ସାମଗ୍ରୀ ଥିଲା ତାକୁ ଛାଡ଼ି ଅରଣ୍ୟକୁ ଯାଉଥିଲା। କିନ୍ତୁ ବର୍ତ୍ତମାନର ସଭ୍ୟତା ବା ବର୍ତ୍ତମାନର ମନୁଷ୍ୟ ମୁଁ କହିବି ଶ୍ମଶାନରେ ଜୀବ ସିନା ସଂସାରୀ କାମନା ଛାଡ଼ି ପାରେ ନା ହେ ମାନବ ଜାତି, ଆଜି ଏଇ ତ ଉନ୍ନତି ଜାତି ଆହେ ମାନବ ଜାତି। କ'ଣ ଆଜି କ'ଣ କରିବେ, ସଂସାର ମାନେ ସଂସାର ଛାଡ଼ିକି ଶ୍ମଶାନକୁ ଯିବେ, ତଥାପି ସାଂସାରିକ କାମନାଟା ଆଉ ମନରୁ ଦୂର ହୋଇପାରିନଥିବ, ଆହୁରି ଯାଇନଥିବ ସେ ଲାଳସାଟା। କେଉଁ ଲାଳସା? ପୁଅ ଝିଅ ନାତି ନାତୁଣୀ ଧନ ସମ୍ପତ୍ତି ମାନ ମର୍ଯ୍ୟାଦା ଏସବୁର ମୋହରେ ସେ ମତୁଆଲା ହେଇଥିବେ। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ରୂପରେ ବା ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଯେତେବେଳେ ମାନବ ଉପଭୋଗ ଠାରୁ ଦୂରକୁ ଚାଲିଗଲା, ତ୍ୟାଗ ମାର୍ଗକୁ ଦୀକ୍ଷିତ ହୋଇଗଲା ବା ତ୍ୟାଗ ମାର୍ଗରେ ଯେତେବେଳେ ଦୀକ୍ଷିତ ହୋଇଗଲା ଏବଂ ବସ୍ତୁଟିର ବା ବିଷୟର ଯେତେବେଳେ ମାଲିକ ହେଇଗଲା, ସେହି ସମୟରେ ଭୋଗ ସର୍ବସ୍ୱ ଜାତି ରୋମିଓ ଗ୍ରୀସିଓ ସେମାନଙ୍କ ଠାରୁ ଭାରତୀୟ ସଭ୍ୟତା କ'ଣ ହେଲା, ସମ୍ପୂର୍ଣ୍ଣ ରୂପରେ ଭିନ୍ନ ହୋଇଗଲା। ଅର୍ଥାତ୍ କ'ଣ ହେଲା, ଆଜି ଭାରତୀୟ ସଭ୍ୟତା କ'ଣ କରିଛି, ବିଷୟବସ୍ତୁର ଲାଳସାରେ ଲାଳାୟିତ, ତଥାପି ସେ ତ୍ୟାଗ ଧର୍ମ ଦ୍ୱାରା ଯେହେତୁ ଦୀକ୍ଷିତ ହୋଇଛି, ତେଣୁକରି ଭୋଗ ବିଳାସୀ ବ୍ୟକ୍ତିଙ୍କ ଠାରୁ ସେ ସମ୍ପୂର୍ଣ୍ଣ ରୂପରେ ପୃଥକ ବା ଅଲଗା ଅଟେ। ପ୍ରାଚୀନ ଗ୍ରୀସ୍ ଓ ରୋମ୍ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମ ପାଇଁ ତାହା
ଇଚ୍ଛାକୃତ ମାତ୍ର ଭାରତୀୟ ବିଷୟର ଉନ୍ନତିର ନିଦର୍ଶନ ଯାହା ରୋମିଓ ଓ ଗ୍ରୀସୀୟ ନିଦର୍ଶନମାନଙ୍କ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃସମ୍ଭୂତ ଫଳ ମାତ୍ର ଭାରତର ବୈଶିଷ୍ଟ୍ୟ ତାର ଆଦ୍ୱୈତିକତା ପ୍ରାଚୀନ ଗ୍ରୀସ୍ ପ୍ରାଚୀନ ରୋମ୍ ଏମାନେ ବୈଷୟିକ ଉନ୍ନତି କରିଛନ୍ତି ତାଙ୍କ ସଭ୍ୟତାର ମୂଳ ଆଦର୍ଶ ଭାବରେ ସେ ଗ୍ରହଣ କରିଛନ୍ତି ଯେଉଁ ସଭ୍ୟତାକୁ ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି ତାଙ୍କର ଥିଲା ସେ ଇଚ୍ଛାକୃତ ତାଙ୍କର ଯେହେତୁ ମନରେ ଇଚ୍ଛା ଜାତ ହେଲା ସେଥିପାଇଁ ସେ ବୈଷୟିକ ଉନ୍ନତି କରିଛନ୍ତି କିନ୍ତୁ ଭାରତୀୟ ମାନେ ଯେଉଁ ବୈଷୟିକ ଉନ୍ନତି କରିଛନ୍ତି କେଉଁଥିପାଇଁ କେବଳ ତ୍ୟାଗ ପାଇଁ ନିଜେ ଉପଭୋଗ କରିବେ ନାହିଁ ଅନ୍ୟମାନଙ୍କର ଆନନ୍ଦ ପାଇଁ ସେ ଉପଭୋଗର ବସ୍ତୁ ବା ସାମଗ୍ରୀ ଗୁଡ଼ିକ କ'ଣ କରିବେ ସଞ୍ଚିତ କରି ଚାଲିଯିବେ ଦେଖିବାକୁ ଗଲେ ଭାରତୀୟ ସଭ୍ୟତାର ଯେଉଁ ଉନ୍ନତି ଅଛି ପ୍ରାଚୀନ ରୋମ୍ ଗ୍ରୀସୀୟ ସଭ୍ୟତା ଠାରୁ ନ୍ୟୁନ ନୁହଁ ବରଂ ଉଚ୍ଚ କାରଣ କ'ଣ କାରଣ ଭାରତର ବୈଶିଷ୍ଟ୍ୟ ହେଉଛି ବିଶିଷ୍ଟତା ମହତ୍ଵ ଗୁଣ ତାର ଆଧ୍ୟାତ୍ମିକତା ଆଧି ଯୁକ୍ତ ଆତ୍ମିକ ଆଧ୍ୟାତ୍ମିକ ଅର୍ଥାତ୍ ଆଧି କହିଲେ ଈଶ୍ୱର ଆତ୍ମିକ କହିଲେ ନିଜର ସେ ଯେଉଁ ଉନ୍ନତି କରିଛି ଭାରତୀୟ ବୈଶିଷ୍ଟ୍ୟ ହେଉଛି ବା ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ହେଉଛି ସେ ଈଶ୍ୱର ତତ୍ଵ ଈଶ୍ୱର ତତ୍ଵ ଇଏ ଥିଲା ଆଜି ଦିନର କଥାବସ୍ତୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା ଯେ କିଭଳି ଭାବରେ ବଂଶୀଧର ସାମନ୍ତରାୟ କଥାବସ୍ତୁକୁ ଆଗକୁ ନେଉଛନ୍ତି ଧନ୍ୟବାଦ।